ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome channel Samiran Kotian ଇଣ୍ଟରଲିଙ୍ଗ। ସକାଳୁ ସକାଳୁ ଆଜି ତ ମୁଁ ଉଠି ସାରିଲିଣି। ଆଜି ହେଉଛି ସଣ୍ଡେ, ଅଫିସ୍ ଛୁଟି। ତ ଭାବିଲୁ ଆଜି କ'ଣ କରିବୁ? ତ ମାନେ ନୟାପଲ୍ଲୀ ଘରେ ବାପା ବୋଉ ପ୍ଲାନ୍ କରିଛନ୍ତି ପୁରୀ ଯିବା ପାଇଁ। ତ ଆମମାନେ ବାହାରି ସାରିଲୁଣି। ତ ମୁଁ ଯାଉଛି, ଏବେ ରେଡ଼ି ହେଇଯିବି, ଦେନ୍ ମୋ ଝିଅକୁ ବି ରେଡ଼ି କରିନେବି, ଦେନ୍ ଆମମାନେ ବାହାରିଯିବୁ ପୁରୀ। ତ ଫାଇନାଲି ଡୋରି ଲାଗିଲା ଜଗାର, ଆମମାନେ ଏବେ ଯାଉଛୁ ପୁରୀ। ଆଜିର ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ନିଜର ନୁହନ୍ତି କି ବନ୍ଧୁ ବି ନୁହନ୍ତି। ଦିନେ ନା ଦିନେ ନିଶ୍ଚୟ ସେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ। ଏଇ ତ ଆଜିକାଲିର ଦୁନିଆ। କିନ୍ତୁ ଭଗବାନ ମିଛ ନୁହନ୍ତି। ସେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ହେଇଗଲାଣି ରେଡି, ଏବେ ହବ ସୋନପରି। ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଅଛି, ଆମମାନେ ଏବେ ଯାଉଛୁ। ତ ଚାଲନ୍ତୁ, କେମିତି କ'ଣ ଆଜି ଦିନଟି ଯାଉଛି ଦେଖାଯାଉ। ତ ଭଗବାନଙ୍କ ଉପରେ ବିଶ୍ୱାସ, ଆମେ ଭଲରେ ଯାଇ ଭଲରେ ବି ଫେରି ଆସିବୁ। ଭିଡ଼ ପ୍ରବଳ ପୁରା, କେତେ ଲୋକ ଦେଖ। ସମୁଙ୍କର ଅଫିସ୍ ଅଛି, ସୋ ସେ ଆସିପାରିନାହାନ୍ତି। ବାପା, ବୋଉ, ମାମା ଆଉ ମୁଁ ଆଉ ମୋ ସୋନପରି ଆସିଛୁ। ସତରେ ମହାପ୍ରଭୁଙ୍କ ଲୀଳା କିଏ ବି ଜାଣିବ? କିଛି ବି ପ୍ଲାନ୍ ନଥିଲା, ସଡନ୍ ପ୍ଲାନ୍ ହେଲା ଆଉ ଆମମାନେ ଯାଉଛୁ ପୁରୀ। ମାନେ ଭିଡ଼ ଭିଡ଼ ପ୍ରବଳ, ଖାଲି ସବୁ ବାଇକରେ ଯାଉଛନ୍ତି। କାହିଁକି କେଜାଣି ପୁରୀ ଗଲାବେଳେ ଲାଗେ ସବୁବେଳେ ନୂଆ। ବାଇଦୱେ, ରଥଯାତ୍ରାର ଗୁଣ୍ଡିଚା ସରିଗଲା, ବାହୁଡ଼ା ସରିଗଲା, ଆଜି ହେଉଛି ସୁନାବେଶ। ନମ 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 ନମ। ଜଗା କାଇଁ? ଜଗା, ଜଗା କାଇଁ? କୋଉଟା? God bless you. God bless you, Nandu. Puri ଆଉ କେତେ ବାଟ, ଭିଡ଼ କ'ଣ କେତେ ଆଗକୁ ଜଣା ପଡ଼ିବ। Welcome to Puri. Nandi ଖୋସେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। କେତେ ଗାଡ଼ି ଧାଡ଼ିକୁ ଧାଡ଼ି, ଆମେ ଯିବା ଏବେ ପୁରୀ। ହଁ। ବାପରେ ବାପ, କେତେ ଗାଡ଼ି! ଆମର ଗାଡ଼ି ପାର୍କ ହେଇଗଲା ଶ୍ରୀକ୍ଷେତ୍ର ପାର୍କିଂରେ। ଆମମାନେ ବାହାରିଲୁ। ମେ ବି ମୋ ଫୋନ୍ ଅଫ୍ ହେଇଯିବ। ଆପଣମାନଙ୍କୁ ଜଣେଇ ରଖୁଛି ଯେ ଏବେ ମୋ ଫୋନ୍ଟି ଅଫ୍ ହେଇଯାଇଛି। ମୁଁ ଏବେ ଭିଡ଼ିଓ କରୁଛି ବାପାଙ୍କ ଫୋନ୍ରେ। କଥାରେ ଅଛି ନା ସାଙ୍ଗମାନେ, ସମସ୍ତଙ୍କ ଠାରୁ ବି ଆମେ କିଛି କିଛି ଶିଖୁ ଆଉ ସବୁ ଜାଗାରୁ ବି ଆମକୁ କିଛି କିଛି ଶିଖିବାକୁ ମିଳିଥାଏ। ଆମ କାଳିଆ ରାଜାର ଆମେ ପ୍ରଜାମାନେ, ସତରେ ତା ପାଖରେ ଆମେ ସମସ୍ତେ ସମାନ। ଟିକେ ଟିକେ ବର୍ଷା ପକଉଛି, ଖରା ନାହିଁ, ସୁନ୍ଦର ତ ଲାଗୁଛି, ଖାଲି ମୋ ଝିଅ ପାଇଁ ଟିକେ ଡର। ଆମେ ବି ଯାଉଛୁ ଘରକୁ। ପଛରେ ବାପା, ବୋଉ, ମାମା। ଚାଲନ୍ତୁ। ଦର୍ଶନ ହେଇଗଲା, ଶୋଇପଡ଼ିଥିଲା। ବାପରେ, ବହୁତ ଜୋରସେ। ଆମେ ଫାର୍ଷ୍ଟ ଟାଇମ୍ ରଥଯାତ୍ରା ତ କେବେ ଆସିନଥିଲି। ଦେଖନ୍ତୁ କେତେ ଭିଡ଼। ମୋ ଫୋନ୍ ବି ଏଇ ଟାଇମ୍ରେ ପୁରା ଚାର୍ଜ ନାହିଁ। ଫାଇନାଲି ଜଗା ପାଖରେ ପହଞ୍ଚି ଗଲୁ। ଏପଟେ ମାମା, ଏପଟେ ବୋଉ, ଆଗରେ ଆଜ୍ଞା। ଏ ଜଗା ପାଖକୁ ଏପର୍ଯ୍ୟନ୍ତ ଯାଇନୁ, ଏବେ ନିଦ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଜଗା ପାଖରେ। ଦେଖ, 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 ଜଗା କାଇଁ? ଜଗା କାଇଁ? ଉଠୁ, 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 ଉଠୁ। ଏଇ ଯେଉଁ ପବନରେ ଜଗା ପାଖରେ ଆମେ ପହଞ୍ଚି ଗଲୁ, କିନ୍ତୁ ମୋ ସୋନପରି ଶୋଇ ପଡ଼ୁଛି। ଫାଇନାଲି ମୁଁ ଏବେ ଜଗା ପାଖରେ। ତିନି ଠାକୁରକୁ ବଡ଼ ଦାଣ୍ଡରେ ରଥରେ ଦେଖିକି ମୁଁ ତ ବହୁତ ଖୁସି। Thank you, thank you, thank you ଭଗବାନ ଜି। ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ କେତେ ଲୋକ ଏଠି ନା, ସମସ୍ତେ ସମସ୍ତେ ପାଦରେ ଚାଲୁଛନ୍ତି। ନା ଗାଡ଼ି ଅଛି ନା ସାଇକେଲ। ୱାଓ! ବାଇକି ଯାହା ବି ହଉ, ମହାପ୍ରଭୁଙ୍କ ଦର୍ଶନ ତ ହେଇଗଲା। ଆମମାନେ ଏବେ ଯାଉଛୁ ଘରକୁ। ମୋ ସୋନପରି ସିନା ବଡ଼ ରଥରେ ଦେଖିପାରିଲାନି, ଜଗା ଜଗା ହେଇ ଫାଇନାଲି ଦେଖନ୍ତୁ ଏବେ ଜଗାକୁ ଛୁଇଁବାକୁ ଯାଉଛି। ମୋ ଧନ ବାଟ ସାରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଗୋଟେ ଛୋଟ କୁନି ରଥଟେ ଅଛି। ଏଠି ଜଣେ ମା ବି ଅଛନ୍ତି ଆଉ ସେ କହିଲେ ଜଗାକୁ ଛୁଇଁବାକୁ। ତମ ଧନ ଏବେ ଛୁଇଁବ ଜଗାକୁ। ମୋ ସୋନପରି ପୁରା ଖୁସି ଖୁସି। ସତରେ ମନରେ ଥିଲେ ନା ଭଗବାନ ନିଶ୍ଚିନ୍ତ ଶୁଣିବେ। ଜୟ ଜଗନ୍ନାଥ ପ୍ରଭୁ। ମୋ ଝିଅ ଶୋଇପଡ଼ିଲା। ମୋ ମନ ଟିକେ ଦୁଃଖ ଥିଲା, କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି। Thank you. ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଏ ଖୁସିରେ ରୁହନ୍ତୁ, ଜଗା। ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଆପଣଙ୍କ ପାଖରେ। ଜଗା କାଇଁ ଧନ? ମୋ ଜଗା କାଇଁ? ସୋନପରୀକୁ, ମୋ ପୁରା ପରିବାରକୁ, ଏଇ ଏଇ, ଏଇ, ପୁରା ଦୁନିଆକୁ ଏଇ ଆପଣ ଦେଖ ଘଣ୍ଟ ଜଗା। ଘୋଡ଼େଇକି ନମ ରଖିଥାନ୍ତୁ। ନମ କରିଦେ, ନମ ନମ ଜୟ କରିଦେ। ନମ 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 ଜଗନ୍ନାଥ। ନମ ନମ ନମ। ମହାପ୍ରଭୁଙ୍କର ଜୟ ହେଉ। Thank you ଭଗବାନ।